କୁହୁଡ଼ି ପୌଷର ଏକ କାଉଁରୀ ସକାଳ। ପ୍ରବଳ ଜାଡ଼ ଯୋଗୁଁ ସଭିଏଁ ଅସ୍ତବ୍ୟସ୍ତ। ଘନ କୁହୁଡ଼ି ସମଗ୍ର ଧରାପୃଷ୍ଠକୁ ଏମିତି ଆଚ୍ଛାଦିତ କରିଥାଏ ଯେ ଧୂଆଁର ଏକ ବଳୟ ଭ୍ରମ ସୃଷ୍ଟି କରିଥାଏ। ମୁହଁକୁ ମୁହଁ ଦେଖାଯାଉନଥାଏ। ଗଛରୁ ଟୋପା ଟୋପା ହୋଇ କାକର ସବୁ ଛିଡ଼ି ପଡ଼ୁଥାଏ। ବର୍ଷକ 12 ମାସ ମୋର ସକାଳ ଓ ସନ୍ଧ୍ୟା ବୁଲା ମୋର ଏକ ନୀତିଦିନିଆ ଅଭ୍ୟାସ। ସବୁଦିନ ସକାଳେ ଘେରାଏ ବୁଲି ନ ଆସିଲେ ମନକୁ ମୋର ଶାନ୍ତି ଲାଗେନି। ସେଦିନ ବି ସକାଳୁ ମୁଁ ବୁଲି ବାହାରିଥାଏ ମୋର ଚିରପରିଚିତ ରାସ୍ତାରେ। ହଠାତ୍ କେହି ଜଣେ ବାଡ଼େଇ ହେଇଗଲା ମୋ ଦେହରେ। ମୋ ପାଟିରୁ ସ୍ୱତଃପୃତ ଭାବେ ବାହାରିଗଲା ଏକ କ୍ଷୀଣ ଚିତ୍କାର। ହେଲୋ, ତୁମକୁ କ'ଣ ଦେଖାଯାଉନି? ସେପଟୁ ପାଲଟା ପ୍ରଶ୍ନ। ମୁଁ ଅନେଇଲି ତା ମୁହଁକୁ। ସମ୍ପୂର୍ଣ୍ଣ କାକରରେ ଭିଜି ଯାଇଥାଏ ତା ମୁହଁଟି। ମୁହଁ ସାରା କାକର ଟୋପା ଟୋପା ହୋଇ ଲାଗିଥାଏ। ତାକୁ ଭଲ ଭାବେ ନିରେଖି ଦେଖିଲି ତ ମୁଁ ତାକୁ ଦେଖି ସ୍ତବ୍ଧ ହୋଇଗଲି। କି ସୁନ୍ଦର ଚେହେରା! ଚଳଚଞ୍ଚଳ ବନହରିଣୀଟିଏ ଯେମିତି। ଗୋରା ମୁହଁକୁ କଳା ଚଷମାଟି ଖୁବ୍ ସୁନ୍ଦର ମାନୁଥାଏ। ଅଙ୍ଗେ ଅଙ୍ଗେ ଅପୂର୍ବ ସୌନ୍ଦର୍ଯ୍ୟ ଝରି ପଡ଼ୁଛି। ତା ରୂପ ଲାବଣ୍ୟର ଉପମା ଦେବା ପାଇଁ ମୁଁ ଶବ୍ଦଶୂନ୍ୟ ହୋଇ ପଡ଼ୁଥିଲି। ସତେ ଯେମିତି କୋଉ ବିଧାତା ତାକୁ ଖୁବ୍ ପୁଷ୍ପରେ ଗଢ଼ିଛି। ଘଡ଼ିଏ ଚାହିଁ ରହିଲି ତା ମୁହଁକୁ। ସେ ମୋ ଆଡ଼କୁ ନ ଚାହିଁ ଗୋଟେ ସ୍ୱରରେ ଶୋଧି ଚାଲିଥାଏ, ତୁମେ କ'ଣ ଅନ୍ଧ? ତୁମକୁ କ'ଣ ଦେଖାଯାଉନି? ଆହୁରି କେତେ କ'ଣ। ତା ଚେହେରା ଭଳି ତା ସ୍ୱରଟା ବି ଖୁବ୍ ମିଠା ଥିଲା। ତା ଗାଳି ମଧ୍ୟ ମୋତେ ଖୁବ୍ ଭଲ ଲାଗୁଥିଲା। ଠିକ୍ ଏହି ସମୟରେ କେହି ଜଣେ ଆସି ପହଞ୍ଚିଲା। କହିଲା, ଆରେ ତୁ ଏକା ଏକା କାହିଁକି ଚାଲି ଆସିଲୁ? ମୁଁ ତୋତେ ଖୋଜୁଛି। ତୋର କିଛି ଅସୁବିଧା ହେଇନି ତ? ନା, ଏ ଅଭଦ୍ର ବଦମାସ ଲୋକଟା ଆସି ମୋ ଦେହରେ ପିଟି ହୋଇଗଲା ଯେ ମୁଁ ମୋ ବାଡ଼ିଟିକୁ ଖୋଜି ପାଉନି। ସେ ନିଜ ବାଡ଼ିଟିକୁ ଅଣ୍ଡାଳୁଥିଲା ଚାରିଆଡ଼େ। ତା ସାଙ୍ଗରେ ଆସିଥିବା ସେ ଭଦ୍ରବ୍ୟକ୍ତି ଜଣକ ତା ହାତକୁ ବାଡ଼ିଟି ବଢ଼େଇ ଦେଇ କହିଲେ, କ୍ଷମା କରିବେ ଆଜ୍ଞା, ତା କଥାକୁ ଧରିବେ ନାହିଁ। ବିଚାରୀ ଦୃଷ୍ଟିହୀନ। ସେତିକି କହି ସେମାନେ ଆଗକୁ ଚାଲିବାକୁ ଲାଗିଲେ। ଏବେ ସମ୍ପୂର୍ଣ୍ଣ କୁହୁଡ଼ି ଅପସରି ଯାଇଥିଲେ ମଧ୍ୟ କାହିଁକି କେଜାଣି ମୋତେ ଚତୁର୍ଦିଗ ଝାପ୍ସା ଝାପ୍ସା ଦିଶୁଥିଲା।